नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शिवपुराण तृतीय खंड। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 7टाରୁ 8टा पर्यंत शिवपुराण निश्चय शुणंतु। ताहले आसंतु शुणिबा कीर्तिवास सुरबद्ध। धाता सुत कहउछंती ऋषिगण शुण, शिवଙ୍କ ଠାରୁ ପାର୍ବତୀ ଆଦେଶ ପାଇଣ। ଧରିଣ ମୋହିନୀ ବେଶ ଧୀରେ ଚଳିଗଲେ, ଅସୁର ଆସିବା ପଥେ ବସିଣ ରହିଲେ। କୀର୍ତ୍ତିବାସ ସୁର ଯେଉଁ ପଥରେ ଆସନ୍ତି, ସେହି ପଥ ଉପରେ ଯେ ବସିଲେ ସତୀ। କେତେବେଳ ଚାହୁଁ ଚାହୁଁ ହେଲା ଅବସାନ, ସେ ବାଟରେ ଆସିଲେ ସେ ଦୁଇ ରାକ୍ଷସ। ନାଇଛନ୍ତି ଅଙ୍ଗେ ନାନା ରତ୍ନ ଅଳଙ୍କାର, ମତ ଗର୍ବେ ଗତି କରୁଛନ୍ତି ଧୀର ଧୀର। ଦୁହିଁଙ୍କ ମନରେ ଦୁଃଖ ସୁଖ ନାହିଁ ତିଳେ, ଚଉଦିଗ କନ କନ ଚାହାନ୍ତି ସଧୀରେ। ବାଚାଳଙ୍କ ପରି ହୋଇ କରି ବେଳୁ ବେଳ, ଆସଗ ସୁନ୍ଦରୀ ଆଉ ବିଳମ୍ବନ କର। ଛଳନା କରିଣ କାଲି ଚାଲିଗଲୁ ଗୋରି, କେଣେ ଚାଲିଗଲୁ ତୁହି କହରେ ସୁନ୍ଦରୀ। ମନ କଥା ନିକର ମୁଁ ଜାଣିଛି ତୋହରି, ଶରଧା ବଳି ଆମ୍ଭ ଉପରେ ଯେ ତୋହରି। ନୋହିଲେ କି କହିଥାନ୍ତୁ ବଚନ ମଧୁର, ହରଣ କରିଥାନ୍ତୁ ତୋ ମନକୁ ମୋହର। ଗୋପାଳୁଣୀ ନାମ ବୋଲାଉଛୁ ପରା ତୁହି, ରୂପ ସ୍ୱର୍ଗ ସୁଷମାକୁ ତୋହର ନିନ୍ଦଇ। କଥା କହିବାରେ ଛନ୍ଦ ଜାଣୁ ଗୋଚତୁରୀ, ପୁରୁଷକୁ ବସ ଜାଣୁ ସହଜେ ତୁ କହି। ତୋ ଚନ୍ଦ୍ରବଦନ ଗଲା ଦିନ ଠାରୁ ଚାହିଁ, ବିରହ ନଳେ ଆମ୍ଭଙ୍କୁ ଦହି ଦେଲୁ ତୁହି। ଆସରେ ପରାଣ ସଖୀ ଆମ୍ଭର ପାଶକୁ, ଜଳ ଜଳ ଦାନ ପରି ତୋ ଶିବ ମନକୁ। ଦୁଇ ଭାଇ କହିଲେ ପରି ଯେ ବଚନ, ଚାହୁଁଥାନ୍ତି ଏଣେ ତେଣେ ପ୍ରଳାପ କରିଣ। ତାହାଙ୍କ ବଚନ ଶୁଣି ହରଙ୍କ ଘରଣୀ, ଦୁଇ ଗୁଣ ତେଜ ବିକଶିଲେ ନାରୀମଣି। ଫିଟି ମୁକୁଳା କବରୀ ଲୋଟଇ ଧରାରେ, ବିବନ ହୋଇଛନ୍ତି ବସନ ଯେ ଭୂମିରେ। ଅଙ୍ଗର ଜ୍ୟୋତି ତାଙ୍କର ଉକୁଟି ଉଠଇ, ଯୁବା ଧୈର୍ଯ୍ୟଚ୍ୟୁତ ହେବେ ଥରେ ଦେଲେ ଚାହିଁ। ଅପରୂପ ରୂପ ଧରିଣ ଜଗତ ମାତ, ଚାହାନ୍ତି ଏସନେ ଆସୁଛନ୍ତି ଝଟ ଝଟ। ଦୈତ୍ୟଙ୍କ ପଲ୍ଲବ ଯହୁଁ ପଡ଼ିଲା ଉପରେ, ଲୁଚିଗଲେ ମହାମାଇ ଲତା ଅଭ୍ୟନ୍ତରେ। ଦେଖି କରିବେନି ଦୈତ୍ୟ ଆନନ୍ଦିତ ମନ, ହସ୍ତରେ ପଡ଼ିଲା କିବା ଆକାଶରୁ ଜନ। ବାସାସୁର କହେ ଦୂରେ ନିରୀକ୍ଷଣ କର, ପଥ ଚାହିଁ ଗୋପାଳୁଣୀ ବସିଛି ଆମ୍ଭର। ଆଘାତ ଦେଇଣ ଯେଣୁ ଗଲା ପଳାଇଣ,
ପଥ ଚାହିଁ ବସିଅଛି ଆନନ୍ଦ ହୋଇଣ। କୀର୍ତ୍ତିବାସ କହେ କାଲି ଯାହା କହୁଥିଲା, ମୋହ ମାଦକତା ତହିଁ ପୁରୀ ରହିଥିଲା। ପ୍ରସନ୍ନ ହୋଇଛି ନିଶ୍ଚୟ ଆମ୍ଭର ଉପରେ, ଲଜ୍ଜା ହେତୁ ନ କହିଣ ଚାଲିଗଲା ଦୂରେ। ସ୍ୱାଗତ ଜଣାଇ ଚାଲି ଯାଇଥିଲା ଦୂରେ, ଆସିବ କହିନଥିଲା ସେ ଯିବା ବେଳରେ। ଦେଖ କାଲିଠାରୁ ସତଗୁଣ ଆଭରଣ, ଦିଶୁଅଛି ସୁନ୍ଦରୀ ସେ ପୂର୍ବୁ ସତଗୁଣ। ଯେପରି ତୃପ୍ତି ଲଭିବା ବେନି ସହୋଦର, ସେହିପରି ସଜାଇଛି ଅଙ୍ଗକୁ ତାହାର। ତୋଷିବା ପାଇଁ କି ମନ ଆସିଅଛି ସେହି, ବଡ଼ ଚତୁରୀ ସେ ନାରୀ ଜାଣ ଆରେ ଭାଇ। କୌତୁକ କରିବା ପାଇଁ ମନରେ ଚିନ୍ତିଣ, ଲତାଭ୍ୟନ୍ତରେ କରିଛି ସେ ଆତ୍ମଗୋପନ। ଦୁଇ ଭ୍ରାତ ଏହିପରି କଥାବାର୍ତ୍ତା ହୋଇ, ଗୋପାଳୁଣୀଙ୍କ ପାଶରେ ପ୍ରବେଶିଲେ ତହିଁ। ବେନି ରାକ୍ଷସଙ୍କୁ ଦେଖି ଦେବୀ ମାୟା କଲେ, ମୁଖରେ କିସ ତାହାଙ୍କୁ ଅନାଇଣ ଦେଲେ। ଦଇତ ଯେପରି ତାଙ୍କୁ ପାରିବେ ଦେଖିଣ, ଚାହିଁଲେ ଜଗତ ମାତ ଢାଳିଣ ନୟନ। ମନ୍ଦେ ମନ୍ଦେ ହସ ଆଡ଼ ନୟନେ ଚାହିଁଲେ, ଅର୍ଦ୍ଧେକ ବସନ ମାତ ଖସାଇଣ ଦେଲେ। ଦଇତଙ୍କର ମନ ଯେ ଆକର୍ଷଣ ହେବ, ପଞ୍ଚପରାଣ ତାଙ୍କର ବ୍ୟଥିତ ହୋଇବ। ପତଙ୍ଗ ଧାମଇ ଯେହ୍ନେ ଦେଖିଣ ନଳ, ଦଇତ ବେନି ସେପରି ହୋଇଲେ ଚଞ୍ଚଳ। ଲତା ଉହାଡ଼କୁ ଦୁଇ ଭାଗ ଚଳିଗଲେ, ଆସରେ ସରୋଜମୁଖୀ ବୋଲିଣ ବୋଇଲେ। ଅଭିମାନ କରୁଅଛ ଉପରେ ଆମ୍ଭର, ବଦନ ଲୁଚାଉଅଛୁ ଲତା ଅଭ୍ୟନ୍ତର। ଏତେ ସ୍ନେହ ଛଇ ଦାସରେ ତୋହର, ନଥିଲୁଟି ଜାଣି ଆମ୍ଭେରେ ରମଣୀବର। ବିଡ଼ିବା ଲାଗି ଆମ୍ଭର ମନକୁ ସୁନ୍ଦରୀ, ଚନ୍ଦ୍ରମା ବଦନ ଲୁଚାଇଥିଲୁ ତୋହରି। ବାସ ବୋଲେ ହେ ସୋଦର କିସ ତ ନ ଜାଣ, ସୁନ୍ଦରୀ ନାରୀ ଲକ୍ଷଣ ଅଟଇଏ ସନ। ଫୁସଙ୍କର ମନ କିଣିବା ବିଚାରି ମନ, ନାରୀମାନେ କରିଥାନ୍ତି ଏପରି ଯତନ। ଦୁଇ ଭାଇ କହି ତହିଁ ହେଲେ ଆଗ ଭର, ଗେହ୍ଲାଇ ହୋଇ କହନ୍ତି ବଚନ ମଧୁର। ଆସରେ ସୁନ୍ଦରୀ ବିଳମ୍ବ କରତ ନାହିଁ, କାମ ସମୁଦ୍ରେ ଭାସୁଛୁ କୂଳ ହରା ହୋଇ। ଆମ୍ଭ ମନୋରଥ ସହି ଯେବେ କରୁ ପୁରା, ତୋର ଆଜ୍ଞା ପାଳିଥିବୁ ସଦା ନାରୀ ହୀରା। ହସିଣ ପଦେ କହିଲେ ଚାରୁ ସୁକୁମାରୀ, କାମ ଜ୍ୱାଳା ଯିବ ଆମ୍ଭ ହୃଦ ପସରି। ଆମ୍ଭେ ଅଧିପତି ଅଟୁ ତ୍ରୟ ଭୁବନର, ନୀତି ଖଟନ୍ତି ପଦରେ ଇନ୍ଦ୍ରାଦି ଅମର। ଆମ୍ଭ ମନ୍ଦିରେ କୁବେର ଭଣ୍ଡାର ଛଇ, ରଜତ କାଞ୍ଚ ହୀରା କୁଢ଼ କୁଢ଼ ଯେ ଥାଇ। ସକଳ ଦ୍ରବ୍ୟର ଅଧିକାରୀ ତୁ ସୁନ୍ଦରୀ, ତୋ ହସ୍ତକୁ ଚାହିଁଥିବେ ସବୁ ହେମ ଗୋରୀ। ଦାସୀ ପରିବାରୀ ଶତ ଶତ ତୋ ଚରଣେ, ଖଟୁଥିବେ ଶୋଇବୁ ତୋ ଆନନ୍ଦିତ ମନେ।
ଗଜଦନ୍ତ ପଲଙ୍କରେ ବସିଥିବୁ ତୁହି, ଚରଣେ ଖଟିବେ କେତେ ଦାସୀ ତୋର ସହି। ସୁନ୍ଦରୀ ସନ ଭୋଗ ତିଆରି କରିଣ, ଚରାଉ ଗୋବଚ୍ଛା କିମ୍ପା ଆସିଣ ଏ ବନ। ପୁଷ୍ପଠାରୁ ସୁକୋମଳ ଚରଣ ତୋହର, କେତେ ବ୍ୟଥା ହେଉଥିବ ଭ୍ରମି କାନନର। ଲହୁଣୀ ଠାରୁ ନରମ ବଦନ ତୋହର, ଖରା ତାପ ସହୁଅଛୁ କିମ୍ପାଇଁ ବନର। ଛାର ଗୌଡ଼ ସଙ୍ଗରେ ମାତିଛୁ କିମ୍ପାଇଁ, ନବ ଯୌବନକୁ ବ୍ୟର୍ଥ କରୁ ପ୍ରିୟ ସହି। ସୁରପତି ଦିନକର ରୂପ ଦେଖି ତୋର, ହୋଇବେ ସଜନେ ସିନା ତୋହର କିଙ୍କର। ଗୌଡ଼ ବାପୁଡ଼ି ଅଙ୍ଗ ତୋ ଭୋଗ କରଇ, ପିରତି ବୋଲିଣ ତିନି ଅକ୍ଷର ଅଟଇ। ଗାଈର ଖୁଆଳ ପ୍ରୀତି ପାରିବ କି ଜାଣି, ମୋର ବଚନ ତୁ ମାନରେ ରମଣୀ ମଣି। ପୂର୍ବ ତପସ୍ୟାରୁ ଜଣା ଗଲା ପ୍ରିୟ ସହି, ଗୋରୁ ଚରାଉ ଗୋପାଳ ଘରେ ଜନ୍ମ ହୋଇ। ଶେଷ ହୋଇଲା ସେ ବେଳ ଦେଖ ବର୍ତ୍ତମାନ, ବନ ଜେଣେ ଆମ୍ଭ ସଙ୍ଗେ ହୋଇଲା ମିଳନ। ନରହ ସୁନ୍ଦରୀ ଆସ ପାଶକୁ ମୋହର, ଉଚ୍ଚ ସ୍ଥାନେ ରତି କ୍ରୀଡ଼ା କରିବାନି କର। କାମ ଜ୍ୱାଳା ଶେଷ ହେଲେ ହାନ୍ଦଳା ବସାଇ, ଅନ୍ତପୁରେ ଘେନିବୁ ତୁ ଆରେ ପ୍ରିୟ ସହି। ବହୁ ଚାଟୁ ଗିରଜହୁଁ କହିଲେ ଅସୁର, ଶୁଣି କ୍ରୋଧାନ୍ୱିତ ହେଲେ ମାତ ଜଗତର। ଦଇତଙ୍କ ପାଶେ କିଛି କଥା ନ କହିଲେ, କିନ୍ତୁ ମହାମାୟା ବସି ମାୟା ବିସ୍ତାରିଲେ। ମନ୍ଦେ ହସି ଆଡ଼ରୁଷା ମାରିଣ ଜନନୀ, ଲାଜ ଲାଜ ହୋଇ ପୁଣି କହିଲେ କବାଣୀ। ତୁମ୍ଭେ ନାଗରଙ୍କ ମଧ୍ୟେ ରତନ ପରାୟ, ନାନା ଭଙ୍ଗୀ କରି ତେଣୁ କଥା ମାନ କୁହ। ତୁମ୍ଭରି ମୁଖରୁ ଶୁଣି ଅମିୟ ବଚନ, ଶୁଣିବା ବେଳୁ ହୃଦୟ ହୁଏ ବିଦାରିଣ। ଭାବ ଭାବି ସାରା ରାତ୍ର ତୁମ୍ଭ କଥା ମାନ, ନିଦ୍ରା ନ ଆସଇ କେବେ ମୋହର ନୟନ। ଆଡ଼ ନୟନେ ଦେଖନି ତୁମ୍ଭଙ୍କୁ ଯେ ଦିନେ, ଗଣା ତୁମେ ବେନି ଭାଇ ଏ ରସିକପଣେ। ପ୍ରଥମେ ତୁମ୍ଭଙ୍କୁ କାଲି ମୁହିଁ ଦେଖି କରି, ଲାଜ ଲାଗିବାକୁ ଯାଇ ଥିଲି ଅପସରି। ଯେଉଁ ସୁଖ ଲାଭ ତୁମ୍ଭ ଯୋଙ୍ଗ ଛୁଇଁଲେ, ଦୁଇ ଭାଇ ସେହି କଥା ବୁଝିବ ସେବେଳେ। ପିରତି କରିବ ଯେବେ ସଙ୍ଗେ କବାର, ପ୍ରାଣ ଯିବା ଯାଏ ତାହା ନହିବ ପାଶର। ଦରକାର ନାହିଁ କିଛି କହିବାର ପାଇଁ, ଗର୍ତ୍ତକୁ ଡେରିଣ ଶୁଣ ଯା କହୁଛି ମୁହିଁ। ପୂରଣ କରିବ ବ୍ରତ ଏକଇ ମୋହର, ମୋ ପତି ହୋଇ ଧରିବ ସେ ମୋହର କର। ଯେଉଁ ବ୍ରତ କରିଅଛି ଦୋଜ ଦୃଢ଼ତା ସହିତ, ସେହି କଥା ମନ ଦେଇ
ଶୁଣ ଦୁଇ ଭ୍ରାତ ସ୍କନ୍ଧ ମଣ୍ଡଳେ ତୁମ୍ଭର ଚରଣେ ରଖିଣ ଛିଡ଼ା ହେବି ନିଶ୍ଚଳରେ ହେ ରାକ୍ଷସ ରାଜନ ଧୀରେ ଧୀରେ ଦୁଇ ଜଣ ଯେହୁ ନେବ ମତେ ବିବାହ ହୋଇ କରିବ ଧରିବି ନିଶ୍ଚିନ୍ତେ ଏକାମ୍ର ବନ ଯେ ପଞ୍ଚ କ୍ରୋଶ ଆୟତନ ତିନି ଥର ଭ୍ରମି ବଟି ସ୍କନ୍ଧରେ ଘେନିଣ ଭ୍ରମଣ ସାରିଣ ଏଥି ପ୍ରବେଶିବି ମୁହିଁ ବରମାଲ୍ୟତା ଗଳାରେ ଦେବୀ ମୁଁ ଲମ୍ବାଇ ଗୋପାଳୁଣୀ ବେଶ ତ୍ୟାଗ କରିବି ସେଦିନ ଧରି କର ସାଥେ ତବ କରିବି ଗମନ ଆନ ଉପାୟରେ କେହି ନ ପାରିବ ନେଇ ନେବା ପାଇଁ କେହି ଜଣେ ସମର୍ଥ ନୁହଁ ମାୟା ବେଶ ଧାରିଣୀ ଯେ ଗୋପାଳୁଣୀ ବାଣୀ ଶୁଣି ଆନନ୍ଦ ହୋଇଲେ ସେ ରାକ୍ଷସ ବେନି ବୋଲନ୍ତି ମନରେ ଆନ ବୃଥା ଭାବ ନାହିଁ ପ୍ରାଣ ପଶିଲା ଶରୀରେ ଏବେ ତାୟ ମୋହି ବୋଲନ୍ତି ଏକଇ କଥା ଶୁଣ ନାରୀ ବର ନାୟିକା ହୋଇବୁ ତୁହି ଆମ୍ଭ ଦୁହିଁଙ୍କର ଦୁଇ ଭାଇ ସ୍କନ୍ଧରେ ଯେ ବସରେ ସଜନି କ୍ଷଣକ ମଧ୍ୟେ ବୁଲାଇ ଆଣିବୁ ଏ କ୍ଷଣି ତ୍ରୟବାର ଭ୍ରମଣରେ ଇଚ୍ଛା ଯେ ତୋହର ସପ୍ତବାର ବୁଲାଇବୁ ଆମ୍ଭର ବିଚାର ମନେ ଥିଲା ଏହି କଥା ଯେବେ ନାରୀ ଜାଣ କାଲି କୃପା ନ କହିଲୁ ସ୍ୱରୂପ ଫେଡ଼ିଣ ଜାଣିଲୁ ତୁ ବଡ଼ ମାୟା ବିନିରେ ସୁନ୍ଦରୀ ସୁନ୍ଦରୀ ବୋଲଇ ତୋ ଗୁଣ ଏପରି ଅଟଇ ରସିକ ପୁରୁଷ ଚିହ୍ନି ଯେବେ ତାକୁ ପାରେ ସେପରି ନାରୀକୁ ସେ ପୁରୁଷ ବୋଧ କରେ ସମ୍ମୁଖକୁ ଯେଉଁ ନାରୀ ଚାହୁଁଥିବ ସହି ତେବେ ଜାଣିବ ତା ମନେ ଅନ୍ୟ ଭାବ ନାହିଁ କଣ ଏଇ ଯେ ନାରୀ ଚାହିଁ ପୋତଇ ବଦନ ରସିକ ଅଙ୍ଗକୁ କରି ପାରେ ସେ ଦହନ କର କର ହସଇ ଯେ ଅଳପ କଥାରେ ଜାଣିବ ଏ ରସ କିଛି ନାହିଁ ତାହା ଠାରେ କାମିନୀ କାବଲିଣ ତାହାକୁ ଜାଣିବ ସୁନ୍ଦରୀ ହେଲେ ହେଁ କିଛି ନ ଜାଣଇ ଭାବ ଆବର ଯେ ନାରୀ ଅଳ୍ପ ବଚନ ଭାଷଇ ବଡ଼ ଚତୁରୀ କାମିନୀ କାମର ସେ ଥାଇ ବେନି ଭାଇ ଉଠି ଗଲେ ଏପରି କହିଣ ବସ ଚାନ୍ଦ ମୁହିଁ ଏବେ ଆମ୍ଭରେ କନ୍ଧେଣ ହେଉ ବୋଲି କହି ମାତ ଆନନ୍ଦିତ ମନ ଦୁଇ ଜଣଙ୍କ ସ୍କନ୍ଧରେ ଥାପିଲେ ଚରଣ ବେନି ଭ୍ରାତ ପରେ ଠିଆ ହେଲେ ଗୋପାଳୁଣୀ ଦୁହିଁଙ୍କୁ ନୃତ୍ୟ କରନ୍ତୁ ବୋଲନ୍ତି ଯେ ବାଣୀ ହୁଙ୍କାର ଶବ ଦେବେନି ଭାଇ ଯେ ଉଠିଲେ ଗୋପିକା ଅଛନ୍ତି ଉଭା ତାଙ୍କରି ସ୍କନ୍ଧରେ ତାକଥେଇ
କରୁଛନ୍ତି ନୃତ୍ୟ। ଉଭା ହୋଇଛନ୍ତି ସ୍କନ୍ଧେ ଜଗତର ମାତ। ବୋଲୁଛନ୍ତି ଗୋପାଳୁଣୀ ଶୁଣ ମୋର ଗୀର। ତାଳି ସଙ୍ଗତରେ ତୁମ୍ଭେ ଏବେ ନୃତ୍ୟ କର। ଅସୁରେ ବୋଲନ୍ତି ଆମ୍ଭେ ବଜାଇଲେ ତାଳି। ସ୍କନ୍ଧରୁ ଭୂତଳେ କାଳେ ପଡ଼ିବଟି ଗଳି। ଭୟ ଲାଗୁଅଛି ସେଥି ଯୋଗୁରେ ସୁନ୍ଦରୀ। ଗୋପାଳ ବୋଲନ୍ତି ବଜା ତୁମ୍ଭେ ବେତାଳି। ତୁମ୍ଭମାନଙ୍କର କିସ ଜୀବରେ ଦଇତେ। ପଡ଼ିଲେ ମଙ୍ଗ ପୀଡ଼ା ହୋଇବ ସାକ୍ଷାତେ। ଶୁଣି କରି ଦୁଇ ଭାତ୍ର ଆନନ୍ଦ ମନରେ। ବୋଳାଇଲେ ତାଳି ବଜାଇଲେ ତାଳି ନୃତ୍ୟ କଲେ ହରସରେ। ଅତି ଆନନ୍ଦରେ ଗାୟନ କରିଲେ ଗୀତ। ପୁରୁଷ ସିଂହ ପରିକି ସେ ଦୁହେଁ ସମର୍ଥ। ନିଜ ପୌରୁଷକୁ ଗୋଠାଳୁ ତମକୁ ଦେଖାଇ। ତାଳି ମାରି ନୃତ୍ୟ କରୁଛନ୍ତି ଦୁଇ ଭାଇ। ଜାଣି କରି ମହାମାଇ କ୍ରୋଧାନ୍ତିତ ହେଲେ। ସ୍କନ୍ଧରେ ବସିଣ ମାତ କାୟା ବଢ଼ାଇଲେ। ମାତ ଯେଉଁ ଦେବୀ ଅଛନ୍ତିଟି ଜଗତର। ତାଙ୍କ ବହନ କରିବା ଶକତି କାହାର। ମାୟା ବେଶ ଧରି ସ୍କନ୍ଧେ ବସିଅଛି ସେହି। ମେରୁଗିରି ଠାରୁ ଗରୁ ଯେମାନ ଅଟଇ। ତାକୁ ବହିବା ଶକତି କାହାର ଛଇ। ସାମାନ୍ୟ ଦାନବ କାହିଁ ଶକତି ତାଙ୍କର। ବହନ କରିବେ ପଞ୍ଚ କ୍ରୋଶ ଦୁଇ ବୀର। ମହାଗର ଗୋପାଳୁଣୀ ବେଳୁ ବେଳ ହେଲେ। ନ ଉଠେ ଚରଣ ତୁମ୍ଭ ବାକ୍ୟ ନ ବାହାରେ। ବେନି ଦୈତ୍ୟ ଦେଖି କରି କହନ୍ତି ବଚନ। ବସନେ ସ୍କନ୍ଧରେ ଆଉ ଶେରମଣି ରାଣ। ଉଚିତ କିଏ ଏହା ବୋଲୁଛନ୍ତି ମହାମାଇ। ପୁରୁଷଙ୍କ ମଧ୍ୟେ ସିଂହ ତୁମ୍ଭେ ପରା କହି। ସପ୍ତବାର ଦୁଇ ଭାଇ କରିଅଛ ପଣ। ମାତ୍ର ସ୍କନ୍ଧେ ନବ ଶୁଣୁ କଲଣି ବାରଣ। ଯଦ୍ୟପି କଷ୍ଟେ ବହିନି ସ୍କନ୍ଧରେ ବୁଲିବ। ତେବେ ସିନା ନେଇ ମୋତେ ଭାରି ଯା କରିବ। ଅପୂର୍ଣ୍ଣ ରହିବ ତେବେ ଏ ବ୍ରତ ମୋହର। ପରାଭବ ପାଇ ଏବେ ଚଳ ରୁକ୍ଷ ବୀର। ଗୋପାଳୁଣୀଙ୍କ ମୁଖରୁ ସୁଧା ସମଗୀର। ପତ୍ନୀ କରିବା ନିମନ୍ତେ ଉଡ଼େ ମନ ତାର। ନୃତ୍ୟ କରନ୍ତେ ସେ ଧୀରେ ପଦ ଉଠାଇଣ। ମୁଖରୁ ରୁଧିର ଗଲା ଭୂତଳେ ପଡ଼ିଣ। ନ ଚଳଇ ଆଉ କର ଚରଣ ତାଙ୍କର। କାୟା ବିସ୍ତାରିଲେ ମାତ ତହୁଁ ବେଳୁ ବେଳ। ଅସୁର କୁହନ୍ତି ଶୁଣ ରେ ନାରୀ ରତନ। ଶୀଘ୍ର ଆମ୍ଭ ସ୍କନ୍ଧୁ ତଳେ ଯାଅ ଉତୁରୀଣ। ନ ହୁଅ ପଛେ ସଜନି ଆମ୍ଭର ଘରଣୀ। ସ୍କନ୍ଧରୁ ଓହ୍ଲାଇ ପଡ଼ ଆରେ ରାମମଣି। ବ୍ରତ ପୂର୍ଣ୍ଣ ନ ହୋଇଲେ ସ୍କନ୍ଧ ନ ଉତର।
ସ୍କନ୍ଧୁ ଶୁଣରେ ଅସୁରେ ତ୍ରିଭୁବନେଶ୍ୱରେ ବେ ତୁମ୍ଭେ କରିଥିଲ ବହନ କରିବ ମତେ ଅଦୃଶ୍ୟ ହୋଇଲ ବେଳୁ ବେଳ ସ୍କନ୍ଧ ପରେ ବସିଣ ସୁନ୍ଦରୀ କାୟା ବିସ୍ତାର କରିଲେ ସ୍କନ୍ଧେ ଥାଇ କରି ତଦୁତ୍ତାରେ ମହାଦେବୀ ବହୁ କଷ୍ଟ ମାନ ଦଇତ ମାନଙ୍କୁ କଷ୍ଟ ବହୁତ ବିହିଲେଟି ଜାଣ ଦୈତ୍ୟ ବେନି ଆପଣା ମନରେ ବିଚାରିଲେ ପକାଇଣ ଦେବା ସ୍କନ୍ଧୁ ଚାଲ ଏତେବେଳେ ନ ପଳାଇଲେ ପରାଣ ହରିବ ଆମ୍ଭର କପଟରେ ଗୋପାଳୁଣୀ ରୂପଟିଏ ହାର ଫିଙ୍ଗିବାକୁ ସେ ଦଇତ ହୁଅନ୍ତେ ତିଆର ମହାଦେବୀ ବସିଲେ କ ସ୍କନ୍ଧରେ ତାଙ୍କର ଆବର ଅସୁର ଦୂର ଚଳି ନ ପାରିଣ ଘୋର ରଡ଼ି ଦେଲେ ଦୁହେଁ ଉତ୍କଣ୍ଠା ପରାଣ ବୋଲନ୍ତି ଦୁରାଚାରିଣ ପାପିଷ୍ଠା ପାମର ଜାଣିଲୁ ଘେନିବୁ ଜୀବନ ଯେ ଆମ୍ଭର ତୋ ପରାଣ ବିନାଶିବୁ ଆମ୍ଭେ ବେନି ଭାଇ ହସ୍ତେ ଧରିଥିବା ଖଡ୍ଗ ପିଟନ୍ତି ନିଠାଇ ଦେଖି ଯଷ୍ଟି ଆଡ଼କରେ ଜଗତର ମାତ ଯଷ୍ଟିର ବିଘାତେ ଖଡ୍ଗ ଭାଙ୍ଗିଲା ସତେ ତ ଖଡ୍ଗ ଭାଙ୍ଗିବା ଦେଖି ସେ ରାକ୍ଷସ ସେ ଦୁଇ ମୁଷ୍ଟି ପ୍ରହାର କରିଲେ କ୍ରୋଧାନ୍ୱିତ ହୋଇ ଦେଖିଣ ଏସନ ମାତା କୁପିତ ହୋଇଲେ ହସ୍ତ ଗଣ୍ଠିକୁ ଯଷ୍ଟିରେ ପ୍ରହାର କରିଲେ ଯଷ୍ଟି ଘାତେ ହସ୍ତନ ଉଠିଲା ତାହାଙ୍କର ଖଣ୍ଡ ଖଣ୍ଡ ହେଲା ମସି ଗୁଣ୍ଡା ପରକାର ଦେବୀ ବୋଲନ୍ତି ପାପିଷ୍ଠ ପାମର ସୁର ବର୍ତ୍ତି ନ ପାରିବ ଆଉ ହସ୍ତରୁ ମୋହର ସାମାନ୍ୟ ନାୟିକା ପରି ଜାଣୁଥିଲ ମତେ ଧର୍ମକୁ ବିଚାର ତିଳେ ନ କରିଲ ଚିତେ ଦେଖ ଦୁଷ୍ଟ ପାପଚାରୀ ଶକତି ମୋହର ଭୋଗରେ ଚଣ୍ଡାଳ ଏବେ ତାର ପ୍ରତିଫଳ ଭୀଷଣ ରୂପ ଧରିଣ ଜଗତର ମାତ ଚାପିଲେ ବେନି ଦୈତ୍ୟଙ୍କୁ ହୋଇ କୋପଚିତ ହାଡ଼ ମାନ ଦୈତ୍ୟଙ୍କର ହୋଇଲା ଭଗନ କାଦୁଅ ମେଞ୍ଚା ସଦୃଶ ହେଲେ ବେନି ଜନ ତଥାପି ଶାନ୍ତ ନହିଲା ମାତାଙ୍କର ମନ କ୍ରୋଧ ଅଗ୍ନି ପ୍ରଜ୍ୱଳିତ ହେଲା କ୍ଷଣ କ୍ଷଣ ମହାରୋଷେ ଚାପି ଦେଲେ ମାତ ଜଗତର ପଶିଣ ଗଲେ ଭୂମିରେ କୀର୍ତ୍ତିବାସାସୁର ଚାପି ହୋଇଗଲେ ଯହୁଁ ସେବେନି ଅସୁର ପିଣ୍ଡରୁ ପରାଣ ଛାଡ଼ି ଗଲା ତତକାଳ ଦୁହିଁଙ୍କ ଯେ ବଣ ସ୍ଥାନେ ମାତ ଚାପି ଦେଲେ ବିରାଟ ଗର୍ତ୍ତ ହୋଇଲା ଧରଣୀ ଉପରେ ଜଳ ବାହାର ହୋଇଲା ପାଦ ତଳୁ ତହିଁ ଆନ କଥା ଏହା ପରେ ଶୁଣ ମନ ଦେ
বেনিদই ততে জিলে যে কাଳେ জীবন স্বর্গ মর্ତ୍ୟ পাতাଳ যে ଶାନ୍ତ ହେଲା ଜାଣ ସ୍ୱର୍ଗପୁରେ ମିଳିଣ ସକଳ ମର ପୁଷ୍ପ ବରଷା କରିଲେ ମାତାଙ୍କର ଶିର ଜୟ ଜୟ ଶବଦରେ କମ୍ପିଲା ଗଗନ ମାତାଙ୍କ ପଦରେ ସର୍ବେ ପଶିଲେ ଶରଣ ବାସୁକି ଆଇଲେ ନାଗ ଗଣଙ୍କୁ ଧରିଣ ଅଷ୍ଟରତ୍ନ ଉପହାର ସଙ୍ଗରେ ଘେନିଣ ଗୋପାଳୁଣୀ ବେଶୀ ମହାମାଇଙ୍କ ପାଶରେ ପରବେଶ ହେଲେ ଆସି ମନ ଆନନ୍ଦରେ ପ୍ରଣତି କରିଲା ଖଣ୍ଡେ ଦୂରେ ଥାଇ ଅହି ବୋଇଲା ଜନନୀ ତୁମ୍ଭେ ଉଶ୍ୱାସିଲ ମହି ଦୁଷ୍ଟ ଦାନବ ଦୁଇଙ୍କ ପାଦ ଆଘାତରେ ମସ୍ତକୁ ପାଟିରୁ ସଦା ରୁଧିର ମଗଳେ ବହୁ ବ୍ୟାକୁଳ ହୋଇଣ କେତେ ବାର ଯାଇ ଗୁହାରି ମୁଁ କରିଥିଲି ମାତ ତୁମ୍ଭଙ୍କୁ ହିଁ ବିକଳେ ଜନନୀ ମୋତେ ନିରାଶ କରିଲେ ଧାତାଙ୍କ ନିକଟେ ମୋତେ ପଠାଇଣ ଦେଲେ ଧାତାଙ୍କୁ ଜଣାଇବାରୁ ମୋତେ ନାହିଁ କଲେ ବିଷ୍ଣୁଙ୍କର ନିକଟକୁ ମୋତେ ପଠାଇଲେ ବୈକୁଣ୍ଠ ବିହାରୀ ଦୁଃଖ ଦୁର୍ଦ୍ଦଶା ଦେଖିଣ କିଛି ଦିନ ରହିବାକୁ ଦେଲେଟି ବଚନ ମହାମାୟୀ ଛନ୍ଦେ ହୋଇ କରି ଗୋପାଳୁଣୀ ଦୁଷ୍ଟ ଦାନବ ନାଶିଣ ରଖିବେ ଧରଣୀ ତାଙ୍କ ବଚନ ନ ମାରି ବହସ୍ତରେ କାହାର ପୂର୍ବରୁ ପ୍ରାନ୍ତ କରିଣ ଅଛି ସେହି ବର ନାଗଲୋକ ଦେବଲୋକ ନରଲୋକ ନେଇ ଜଗତକୁ ଏହି କ୍ଷଣି ନ ପାରିବେ କେହି ପ୍ରତ୍ୟକ୍ଷ ଘଟିଲା ଆଦି ତାଙ୍କ କଥା ମାନ ବେନିଦଇତ ଏ ବେଟି ତେଜିଲେ ପରାଣ ଯେ ତାଙ୍କୁ ବଧ କରି ଯେ ନଥାନ୍ତ ଜନନୀ ଛାଡ଼ି ଦେଇଥାନ୍ତି ସର ଉପରୁ ଅବନି ବେନିକର ଯୋଡ଼ି ବସୁ ମତି ଯେ କହିଲା ମାତାଙ୍କ ଚରଣ ତଳେ ସ୍ତୁତି ଉଚ୍ଚାରିଲା ଜୟ ଜୟ ମହାମାୟୀ ଜଗତର ମାତ ଆଦ୍ୟ ସନାତନେ ତୁହି ହୁଅ ମାଗୋ ଶାନ୍ତ ଏ ସଂସାର ଗୋଟି ମାତ ଭିଆଣ ଗୋତର ଆଦି ମାତା ନାମ ଯେଣୁ ଅଟଇ ତୋହର ଅନାବୃଷ୍ଟି ଯହୁଁ ମାତ ସଂସାରେ ହୋଇଲା ଅନୁଜଳ କାହାରିକୁ ମାତ ନ ମିଳିଲା ସଂସାରବାସୀଏ ତୋତେ ସୁମରିଲେ ଥାଇ ଶାକ ରୂପରେ ଜାତ ତୁ ହେଲୁ ମହାମାୟୀ ଭକ୍ଷିଣ ସାଙ୍ଗକୁ ସର୍ବେ ଜୀବନ ଧରିଲେ ଶାକମ୍ବରୀ ନାମ ତୋର ସେଦିନ ଶୟଳେ ପ୍ରଳୟ କାଳରେ ଅଗ୍ନି ରୂପକୁ ଧରିଲୁ ସାରା ସଂସାରକୁ ମାତ
ବହିଣ ତୁ ଥିଲୁ ଜଳ ସ୍ୱରୂପରେ ତ୍ରୟ ଭୁବନ ଘଟିଣ ମହାପ୍ରଳୟ କରିଲୁ ଜଗତ ମଧ୍ୟେଣ ସର୍ବଜୀବଙ୍କୁ ଗର୍ଭରେ ଧାରଣ କରିଲୁ ପ୍ରଳୟ ଜଳ ଉପରେ ଆନନ୍ଦେ ଭ୍ରମିଲୁ ଏ ରୂପ ଏ ପୃଥିବୀ ମା ତୋର ଖେଳ ଘର ତୋ ଗାଥା ବର୍ଣ୍ଣନେ ଶକ୍ତି ନାହିଁ ମା ତମର କିନ୍ତୁ ଏତିକି ଜନନୀ ମୋର ନିବେଦନ ଦୟା କରି କର ଏହି ରୂପ ସଂହରଣ ନୋହିଲେ ସହସ୍ର ଗୁଣେ ଦାନବଙ୍କ ସମ ଭାର ହୋଇବ ଜନନୀ ମୋର କଥା ଶୁଣ ବସୁମତୀ ଏହି ଗିରି ସ୍ତବ ଆଚରିଲେ ଶାନ୍ତ ହୋଇ କରି ମାତ ତହିଁ ଉଭା ହେଲେ ବସୁଧାକୁ ହସି ମାତ କହିଲେ ଗିର ଚଳିଯାଅ ବସୁଧା ଗୋ ମନ୍ଦରେ ତୋହର ବିପଦ ଆସିବ ଯେବେ ତୋହର ଉପରେ ମୋତେ ତୁ ହି ସୁମରିଲେ ବିପଦ ଯିବ ଦୂରେ ମହାମାଇ ଏହା କହି ହେଲେ ଅନ୍ତର୍ଧ୍ୟାନ ବସୁମତୀ ଚଳିଗଲେ ଆପଣା ଭୁବନ ଏହା ପରେ ଆନ ଗାଥା ଶୁଣ ଋଷିଗଣ ଅସୁରଙ୍କୁ ବଧିଲେ ମା ଯେ ବଣ ଯେ ସ୍ଥାନ ତାଙ୍କ ଚରଣ ଆଘାତେ ଗର୍ତ୍ତ ଏକ ହେଲା ଅପୂର୍ବ ଦରବ ଏକ ଜାତ ହେଲା ତହିଁ ଦେବୀ ପାତକ ରାଜେ ନାମ ଗୋଟି ତାର ମନସ୍କାମ ପୁରେ ସ୍ନାନ କଲ ସେହି ଜଳ କୀର୍ତ୍ତିବାସା ସୁର ରାକ୍ଷସଙ୍କ ବଧ ବାଣୀ ବୁଝାଇ କହିଲି ଶୁଣିଲ ତ ଋଷି ଶ୍ରେଣୀ ସେ ମହାଦେବୀଙ୍କ ନାମ କରିଲେ କୀର୍ତ୍ତନ ସକଳ ପାତକ ମାନ ନେବେ ଘୁଞ୍ଚାଇଣ ତାଙ୍କ ସଙ୍ଗେ ଭଜିବ ଯେ ସଦା ଶିବ ନାମ ପାତକ ରାଶି ଜୀବଟି ଦୂରେ ପଳାଇଣ ଦିବ୍ୟ ଗର୍ତ୍ତ ଅନ୍ତେ ଲାଭ କରିବ ସେ ନର କୈଳାସ ଭୁବନେ ଯାଇବ ଶିବନି କର ଅନ୍ୟଥା ନୁହଁ କେବେ ବଚନ ମହର ଦିନ ବୁଦ୍ଧିମନ୍ତ ଲେଖେ ଅଧ୍ୟା ମାଧ୍ୟମର ଗୋପାଳ ବେଶୀ ଶଙ୍କର ପାର୍ବତୀଙ୍କର ସେବିକା ସର୍ବତପ ଧନ ଶୁଣ ଦେଇ କରି ମନ କୀର୍ତ୍ତିବାସା ସୁର ମାତ ରଚିଲେ ନିଧନ ଶିରେ ପଦ ରଖି ଭୂତଳକୁ ଚାପି ଦେଲେ ପାତାଳପୁରରେ ବେନି ଦଇତ ରହିଲେ ତାଙ୍କ ଶରୀରରୁ ଧୀର ବାହାର ହୋଇଲା ମାତାଙ୍କର ପଦ ଧୋଇ ତହିଁ ବୁଡ଼ିଗଲା ବହୁତ ଶ୍ରମ କରିଣ ଜଗତ ଜନନୀ ବିଶ୍ରାମ ନିମିତ୍ତ ତହିଁ ଚଳିଗଲେ ପୁଣି କ୍ରୋଧ ହେତୁ ଶରୀର ଯେ ହୁଏ କମ୍ପମାନ ଶରୀରରୁ ସ୍ୱେଦ ଝରୁଥାଏ ଅବାରଣ ଅବସନ ଭାରାକ୍ରାନ୍ତ ମାତ ହୋଇ କରି ମରାଳ ଗତିରେ ଗମୁଛନ୍ତି ହର ନାରୀ ପ୍ରବେଶିଲେ ପର୍ବତ ଶିଖରେ ଯାଇଣ ସେ ସ୍ଥାନ ସୌନ୍ଦର୍ଯ୍ୟ ହେଲେ ପୁଲକିତ ମନ ଅବସନ୍ତରେ ବସନ୍ତ ପବନ ବହଇ କୋକିଳର କୁହୁସ୍ୱର ମଧୁର ଶୁଭଇ ଫଳ ଭାରେ ଅବନତ
ହୋଇ ବୃକ୍ଷମାନ ଫଳ ଯୋଗୁ ଧରଣୀକୁ ଅଛଇ ଛୁଇଁଣ ପକ୍ୱ ଫଳ ମାନ ପଡ଼ିଅଛି ସ୍ଥାନେ ସ୍ଥାନେ ଗଦା ଗଦା ହୋଇଅଛି ସବୁ ସେହି ସ୍ଥାନେ ଆମ୍ବ ନାରଙ୍ଗ ପଣସ ପୁଣି ନାରିକେଳ ଲିନୁ ଡାଳିମ୍ବ ବଉଳ ପୁଣି ଯେ ଜାମ୍ବିଳ କେତେ ବନିବେ ଏପରି ଭାଷା ମୋର କାହିଁ ପଶୁ ପକ୍ଷୀ ଭୁଞ୍ଜୁଥାନ୍ତି ଆନନ୍ଦିତ ହୋଇ ମଧୁକର ମାନେ ଗୁଣ ଗୁଞ୍ଜନ ସ୍ୱରରେ ଉଡ଼ି ବୁଲୁଥାନ୍ତି ସେହି ପୁଷ୍ପଙ୍କ ଉପରେ ସେ ପର୍ବତ ପରେ ରହିଅଛି ଫୁଲମାଳ ଶକ୍ତି କାହିଁ ସେହି କଥା କରିବି ବର୍ଣ୍ଣନ ଦୟଣା ଅଶୋକ ମଲ୍ଲି ଗୋଲାପ ଟଗର ଛୁରୀ ଅନା ବକୁଳ ଚମ୍ପକ ନାଗେଶ୍ୱର ଯାଇ ଜୁଇ ମାଧବୀ ଯେ ଦୟଣା କେତକୀ କୁରୁବେଲି ଯାଇ ଫଳ ଲବଙ୍ଗ ତୁଳସୀ ନାନା ପ୍ରକାର ପୁଷ୍ପରେ ବନ ଶୋଭାବନ ଉନ୍ମାଦ ହରିଣ କ୍ରୀଡ଼ନ୍ତି ବିହଙ୍ଗ ଗଣ ପଶୁ ପକ୍ଷୀ ଗଣ କରି ନାନା ରବମାନ ବନ ମଧ୍ୟରେ ହରସେ କରନ୍ତି ଭ୍ରମଣ ପକ୍ଷୀମାନେ ବୃକ୍ଷରୁ ଯାଆନ୍ତି ଉଡ଼ିଣ ଆନ ବୃକ୍ଷେ ବସି କରୁ ଥାନ୍ତି ଯେ ସୋନ ପୁଷ୍ପ ମଧୁ ସେ କାଳରେ ପଡ଼େ ଝର ଝର ପାଖୁଡ଼ାରୁ ଝରି ପଡ଼େ ବରସାର ଧାର ମହାମାୟୀ ଦେଖି କରି ମନରେ ଚିନ୍ତିଲେ ଶୟନ କରିଣ କିଛି କାଳ ସେଠାବରେ ଶ୍ରମ ହରିଣ କରି ସେ ଯିବେ ହର ପାଶେ ହସ ହସ ହୋଇ ମାତା କହନ୍ତି ହରସେ ପୁଷ୍ପମାନଙ୍କ ବାସରେ ବନ ମହକଇ ଦକ୍ଷିଣା ପବନ ଧୀରେ ଧୀରେ ଆସେ ବହି ବେନେ କର ମନ ତୋଷ କରିବେ ସେମାନ ପୌରୁଷ ପାଇବାକୁ ଦେଖାନ୍ତି ଯେ ପଣ ଦାନ ବିଧୀଣ ଶ୍ରମ ଯେ ପାଇଥିଲେ ମାତ ବୃକ୍ଷ ଛାୟାରେ ଶୋଇଣ ଛନ୍ତି ଅଶୋକତ କୁସୁମ ବାସରେ ମନ୍ଦ ମଳୟ ପବନ ନେତ୍ର ମୁଦିଲା ମାତାଙ୍କ କରିଲେ ଶୟନ ଗାଢ଼ ନିଦ୍ରାରେ ଶୋଇଲେ ଜଗତ ଜନନୀ ବାଧା ବିଘ୍ନ ମାନ ମନ ଭୁଲି ନାରୀ ମଣି ବକୁଳ ତଳେ ଜନନୀ ଶୟନ କରିଲେ ମୃଦୁମଳୟ ପବନ କହେ ଧୀରେ ଧୀରେ ବୃକ୍ଷଲତା ଦେହଲାଇ ସେବନେ ବହନ ଚାମର ଢାଳିବା ପରି ଜଣାଯାଏ ପୁଣ ପଶୁ ପକ୍ଷୀ ମାନ ଗାନେ କରନ୍ତି ଦୁଆରେ ଜୟ ଗାନ କଲା ସମ ଚଉଦୋଲା ପଡ଼େ ଚନ୍ଦନ ବୃକ୍ଷରେ ବସି ରାବଇ କୋକିଳ ମଙ୍ଗଳ ଗୀତିକା ଗାନ୍ତି ଆନନ୍ଦ ମନର କୋକିଳ ଧ୍ୱନି କରଇ ଚନ୍ଦନ ବୃକ୍ଷର ଗାନ୍ତି ମଙ୍ଗଳ ଗୀତି ଆନନ୍ଦ ମନର ବୃକ୍ଷ ପରେ ଘଷି ହୋଇ କରି ବୃକ୍ଷମାନ ଶୁଭ ଈଶବଦ ସତେ କି ବୀଣା ବାଦନ ସକଳ ପ୍ରକାରେ ସର୍ବେ ଚଞ୍ଚଳ ହୋଇଣ ସ୍ୱାଗତ କରୁଅଛନ୍ତି ମାତାଙ୍କୁ ସେ ସ୍ଥାନ ବକୁଳ ବୃକ୍ଷର ନିଚେ ଶୋଇଛନ୍ତି ମାତ କୁଞ୍ଜ ପରି ଦିଶୁଅଛି ସେ ବୃକ୍ଷ ଶୋଭିତ ଶାଖା ମାନ ଲମ୍ବି ଅଛି ଭୂମିକୁ ଛୁଇଣ ତହିଁର ମଧ୍ୟରେ ସୁସଞ୍ଚ ଯେ ସ୍ଥାନ ଗାଢ଼ ନିଦେଛନ୍ତି ଶୋଇ ଜଗତର ମାତ କୁସୁମ ପଡ଼ୁଛି ପରେ ହୋଇ ବିଛୁରିତ ନିଶ୍ୱାସ ମାରିଣ ମାତ ଆନନ୍ଦ ମନରେ ଶୟନ କରିଥାନ୍ତି ସେ କୁଞ୍ଜ ମଧ୍ୟରେ
ଗୋପାଳ ମୂର୍ତ୍ତି ଧରିଣ ଦେବ ଶଙ୍କର୍ଷଣ ନିପମୂଳେ କରୁଛନ୍ତି ବଇଁଶୀ ବାଦନ ଉଭା ହୋଇଛନ୍ତି ପ୍ରଭୁ ତ୍ରିଭଙ୍ଗିମା ହୋଇ ସେ ରୂପ ବନିବା ପାଇଁ ସବରି ମନାହିଁ ନାରାୟଣ ଯେଉଁପରି ଦ୍ୱାପର ଯୁଗରେ ନଟବର ବେଶ ହୋଇ ବୁଲନ୍ତି ବନରେ ଶଙ୍କର୍ଷଣ ସାଜିଛନ୍ତି ନଟବର ମୂର୍ତ୍ତି ସୁଝି ନବସନ ପିନ୍ଧି ସୁନ୍ଦର ଦିଶନ୍ତି ରତ୍ନ ଓଢ଼ିଆଣି କଟି ଦେଶେ ବିରାଜଇ ସୁବର୍ଣ୍ଣ ଛାଉଣି ପାଟ ହୃଦରେ ରାଜଇ ମଧ୍ୟେ ଗୁଞ୍ଜ ଫଳ ଦିଶେ ଅତି ମନୋହର ଗୋରଚନା କସ୍ତୁରୀ ଯେ ଦିଶେ କପାଳର ଶରୀରରେ ଲେପିଛନ୍ତି ସୁବାସ ଚନ୍ଦନ କର୍ଣ୍ଣରେ କୁଣ୍ଡଳ କଜଳ ଦେଇ ନୟନ ସୂର୍ଯ୍ୟକାନ୍ତ ମଣି ପରି କଜଳ ଦିଶଇ ପ୍ରଭୁଙ୍କର ବେଶ କିବା ବନିବଇ ମହି ରତ୍ନହାର ବେନି କନେ ସୁନ୍ଦର ଦିଶଇ ସର୍ବାଙ୍ଗ ଢାଙ୍କିଣଛନ୍ତି ପାର୍ବତୀଙ୍କ ସାଇ ହସ୍ତେ ବେନି ଖଡୁ ବାହେ ସୁନ୍ଦର କଙ୍କଣ ଅଙ୍ଗୁଷ୍ଠୀରେ ରତ୍ନ ମୁଦି ଦିଶଇ ପିତଳ ଉଭା ହୋଇଛନ୍ତି ପ୍ରଭୁ ନିପର ମୂଳରେ ନୃତ୍ୟ କରୁଥାନ୍ତି ତହିଁ ଆନନ୍ଦ ମନରେ ତିନି ପୁର ଋଣୁ ଝୁଣୁ ନାଦେ ମହୁଛନ୍ତି ପାଦେ ବାଜେଣି ନୂପୁର ପିନ୍ଧିଣ ଅଛନ୍ତି ବଂଶୀ ବଜାଉଅଛନ୍ତି ଆନନ୍ଦିତ ହୋଇ ଆସ ଆସ ଗୋପାଳୁଣୀ ବିଳମ୍ବ କିମ୍ପାଇଁ ଏହିପରି ବେଳୁ ବେଳ ଦିନ ଅବସାନ ତଥାପି ଗୋପିକା ନ ଆସନ୍ତି ଯେ ଫେରିଣ ସନ୍ଦେହ ହୋଇଲା ମନେ ଯେଣୁ ପ୍ରଭୁଙ୍କର ନିପମୂଳ ବଂଶୀ ଧରି ହୋଇଲେ ବାହାର ଗୋପାଳଙ୍କ ପାଶରେ ସେ ଜାଇଣ ମିଳନ୍ତି ଫୁଲ ସେ ଯେ ଶୋଇଛନ୍ତି ମାତାଙ୍କୁ ଦେଖନ୍ତି କୁଞ୍ଜଲତା ମଧ୍ୟ ଛନ୍ତି ଶୋଇ ଆନନ୍ଦରେ ଶରୀର ଦିଶଇର ଶାଣିଲା ସୁବର୍ଣ୍ଣରେ ଘୋର ନିଦ୍ରାରେ ଯଦି ଅଛନ୍ତି ଯେ ଶୋଇଣ ଘନ ଘନ ବହୁଅଛି ନିଶ୍ୱାସ ପବନ କୁସୁମର ଭାରାମାନ କେରି କେରି ହୋଇ ଫୁଟିଲେଟି କୃଷ୍ଣ ମେଘେ ପରିଟି ରାଜଇ ପିନ୍ଧିବା ବସନ ନାହିଁ ଶରୀରେ ତାଙ୍କର ଅର୍ଦ୍ଧନଗ୍ନେ ଶୋଇଛନ୍ତି ଧରଣୀ ଉପର ଦେଖିଣ ଏ ସନରତି ଦେବ ପଶୁପତି ବହୁ କଷ୍ଟ ପାଇଛନ୍ତି ମନରେ ଭାବନ୍ତି ଦୁଷ୍ଟ ଦାନବ ଦୁହିଁଙ୍କ ବିନାଶ କରିଣ ବହୁ କଷ୍ଟ ପାଇଅଛ ଏ ରମଣୀ ରାଣ ଶୁଣି ତବେ ନିଚରଣେ ଲାଗିଣ ଅଛଇ ଜବା କୁସୁମ ପରି ସେ ସୁନ୍ଦର ଦିଶଇ କେବେ ଶ୍ରମ ପାଇଅଛି ସଜନୀ କାର୍ଯ୍ୟରେ ଶ୍ରମ ହରଣେ ଶୟନ କରିଛି ଏଠାରେ ମୋ ପାଶକୁ କରୁଥିଲ ସୁନ୍ଦରୀ ଗମନ ନ ଯାଇ ପାରିଣ ଶ୍ରମେ ଯାଇଛି ଶୋଇଣ ପୁଷ୍ପ ସଜ୍ଜା ଦେଖିବ ବସୁ ବସୁ ରମା ବର ଶୋଇ ପଡ଼ିଛନ୍ତି ଏହି ପୁଷ୍ପ ସଜ୍ଜା ପର ନ ଭାଙ୍ଗିବି ନିଦ୍ରା ତାର ବର୍ତ୍ତମାନ ମୋହି ପାଦ ବେନି ମଞ୍ଚାଳିବ ଶୋଭ ଏ ସୁମୋହି ମନ ମଧ୍ୟରେ ପରି ଶଙ୍କର ଭାବିଲେ ଗୋପିକାଙ୍କ ପଦ ତଳେ ଯାଇଣ ବସିଲେ ବଇଁଶୀ କଠଉ ରଖିଦେଲେ ପ୍ରଭୁ ତହିଁ ଚରଣ ଦୁଇ ଚାପିଲେ ତାଙ୍କୁ ନ ଉଠାଇ ଶ୍ରମ ହରିବ ଯେ ସନ ଜଗତ ମାତର ସେହିପରି ପ୍ରଭୁ ବସି ସେବିଲେ ତାଙ୍କର ପଦ୍ମ କରେ ପଦ୍ମପାଦ ସେବନ୍ତି ଯେ ହର ନ ପାରନ୍ତି ଜାଣି ମାତ ନିଦ୍ରାରେ ବିଭୋର ପାଦ ମଞ୍ଚାଳନ୍ତେ ଶ୍ରମ ହରିବାର ପାଇଁ ପୁଣି ଗାଢ଼ ନିଦେ ମାତ ପଡ଼ିଲେ କଷୋଇ ମା ଶଙ୍କରୀ ଗାଢ଼ ନିଦ୍ରେ ହେଲେ ଅଚେତନ ଶୋଇଛନ୍ତି ନିଦ୍ରା କେବେ
ନୁହଁଇ ଭଗନ ସୁଖ ନିଦ୍ରା ତାହା ତ୍ରକ କେବେ ନ ଭାଙ୍ଗଇ ଭାବୁଥାନ୍ତି ସଦାଶିବ ତହିଁ ବସି ରହି ବହୁବେଳ ବହିଗଲା ଶୟନ ସ୍ଥାନରେ ଚକ୍ଷୁମଳି କରିଦେବି ଚାହିଁଲେ ସଧୀରେ ଦେଖନ୍ତି ଜଗତ ପିତା ପ୍ରଭୁ ଶଙ୍କର୍ଷଣ ବସି ରହି ମଞ୍ଚାରତି ତାଙ୍କର ଚରଣ ଦେଖିଣ ଜଗତ ମାତ ଦୁଃଖିତ ହୋଇଲେ ଆପଣା ଚରଣ ଧୋଇ ଘୁଞ୍ଚାଇ ଆଣିଲେ ବେନିକର ଯୋଡ଼ି ମାତ ଉଠି ନ ପଡ଼ିଲେ ପ୍ରଭୁଙ୍କର ପଦ ତଳେ ନମସ୍କାର କଲେ ପାଦ ଉଦକ ପାଇଲେ ଜଗତର ମାତ କର ଯୋଡ଼ି ନ ବୋଲନ୍ତି ଶୁଣ ପ୍ରାଣକାନ୍ତ ଜଗତ କରତା ତୁମ୍ଭେ ଦେବ ପଞ୍ଚାନନ କିଣା ଦାସୀ ଠାରେ ଗଲ ନିଷ୍ଠୁର ହୋଇଣ ପଦ୍ମପାଦେ କେଉଁ ଦୋଷ ମୁହିଁ କରିଥିଲି ଦଣ୍ଡ ବିହିଲ ଠାକୁର ମୋ ପରେ ପରି ଆନ ଦଣ୍ଡ ନ ଦେଲ କି ମୋତେ ହେ ଠାକୁର କି ପ୍ରକାର ଶାସ୍ତି ଦେଲ ଅତ୍ୟନ୍ତ କଠୋର ଛାର ନାରୀର ବସିଣ ଚାପିଲ ଚରଣ ନଘେନିଲ କିମ୍ପାଇଁ ମୋହର ଯେ ପରାଣ ଅଲକ୍ଷଣୀ ନିଦ୍ରା ଗଲି କେବଳ ଯୋଗରେ ଜାଣି ନ ପାରିଲେ ପ୍ରଭୁ ପୟର ସେବିଲେ ବ୍ରହ୍ମାଦି ସୁର ନିତ୍ୟ ସେବନ୍ତି ଚରଣ ସେ ବିବାତପ କରନ୍ତି ଯେ ଆଚରଣ ଶିରର ଭୂଷଣ ଚରଣ ରେଣୁ ଯାହାର ସେ ପୁଣି ଚାପିଲେ ବସି ଚରଣ ମୋହର ଶିବଙ୍କ ମୁଖକୁ ଚାହିଁ ଜଗତର ମାତ କହନ୍ତି ତିଆରି ଶୁଣ ପ୍ରଭୁ ଭୋଳାନାଥ ତୁମ୍ଭେ ପରା ଜଗତର ଠାକୁର ଗୋସାଇଁ ଜଗତ ଜନ ଭଜନ୍ତି ତୁମ୍ଭ ନାମ ଧ୍ୟାଇ କିମ୍ପା ଏପରି ଅନୀତି କରିଲେ ଠାକୁର ନିନ୍ଦ୍ରା ରଟିବ ପ୍ରଭୁ ହେ ଏ ସାରା ସଂସାର ଉପହାସ କରିବେଟି ସଂସାରରେ ଜନ ସ୍ତ୍ରୀ ବସ ଅଟନ୍ତିଟି ଦେବ ଶଙ୍କର୍ଷଣ ପାର୍ବତୀ ଜଗତ ମାତ କରିଲେ ପରି ସଦାଶିବଙ୍କ ସେବାକୁ ସ୍ୱୀକାର କରି ଶୁଣି କରି ହସିବେଟି ଅମରେ ନିକର ଦୁର୍ଗୁଣ ଗାଇବେ ପ୍ରଭୁ ବୋଲିଣ ତୁମ୍ଭର ନାରଦ ବଡ଼ ଖଚୁଆ ବଡ଼ ଚୁଗୁଲିଆ ଟାହୁଲି କରିବେଟି ସେ ଅଳିଆ ବସି ନ ପାରିବି ଦେବ ସ୍ତ୍ରୀ ଗହଣରେ ଧୈର୍ଯ୍ୟ ଧରିବି କେନେ ବସି ସେ ସ୍ଥାନରେ ଏଥିପାଇଁ ଯୁଗ ଯୁଗ କିତପ କରିଲି ମନ ଚୈତନ୍ୟ ଦେଇଣ ତୁମ୍ଭଙ୍କୁ ପାଇଲି ଖରା କୁହୁଡ଼ି ସହିଣ ତେଜି କରି ଅନ ତୁମ୍ଭଙ୍କୁ ପାଇବା ପାଇଁ ସାଧିଲି କଷଣ ଆଜି ଦେଲ ପ୍ରତିଦାନ ଜଗତ ଠାକୁର ମହାପାପରେ ବୁଡ଼ାଇଲେ ପ୍ରଭୁ ମୋହର ସ୍ୱାମୀଙ୍କୁ ସର୍ବଦା ସେବା ନିଯୋଗୀ ବିଭୋର ସଦା କାଳେ ସେବୁଥିବି ଚରଣ ତାଙ୍କର ଗୌରବ କରିନଥିଲି ମନରେ ମୋହର ବ୍ରହ୍ମାଣ୍ଡର ଭାଗ୍ୟବତୀ କେ ଅଛି ସଂସାର ଦେବ ଦେବ ମହାଦେବ ଅଟନ୍ତି ମୋ କାନ୍ତ ଦାସୀ ପୁଣି ସେବୁଥିବି ଚରଣ ନିୟତ ଧୂଳି ସାତ ହେଲା ଠାରୁ ଆଶା ମୋର କୁମ୍ଭୀନର କରେ ସ୍ଥାନ ହୋଇଲା ଠାକୁର ବିଳାପ କରନ୍ତି ମାତ କେତେ ହି ପରି ନୟନରୁ ନୀର ତାଙ୍କ ପଡୁଥାଏ ଝରି ଅନ୍ତର ବେଦନା ଜାଣି ଜଗତ ଠାକୁର ଚୁମ୍ବନ ଦେଇ କୋଳରେ ବସାଇ ତାଙ୍କର ହସି ମନ୍ଦେ ମନ୍ଦେ ପ୍ରଭୁ ବଚନ କହନ୍ତି ଛାର କଥାକୁ ଭାଳୁଛୁ କିମ୍ପା ମହାସତୀ ପତି ପତ୍ନୀ ଏକ ପ୍ରାଣ ଅଟେ ଦୁହିଁଙ୍କର ଏ ଛାର କଥାକୁ ସଖୀ ଭାଳେଣି ନ କର ମନହରି ତୁମ୍ଭେ ଯୁଗ ଯୁଗକୁ ମୋହର ତେଣୁ ଅର୍ଦ୍ଧାଙ୍ଗିନୀ ତୁମେ ସତୀ ମନେ କର ଅର୍ଦ୍ଧ ଅଂଶ ତୁମ୍ଭଠାରେ ମୋହର ଛଇ ଯାହା ମୁଁ କହୁଛି ଏବେ ଶୁଣ ମନ ଦେଇ ବହୁ କଷ୍ଟ କରିଆ ଚରିଣ ତପ ଘୋର କିଣି ପାରିଲ ଦେବୀ ମନକୁ ଯେ ମୋହର
କିଣା ଦାସ ସଜନୀରେ ତୁମ୍ଭର ଅଟଇ। ଦାସ ସେବା କ୍ରୋଧିତ ନୁହଁରେ ଯେଶ ମୋହି। ଅନେକ କଷ୍ଟ ସହିଣ ତୁମ୍ଭେ ଗୋଈଶ୍ୱରୀ। କୀର୍ତ୍ତିବା ଶାଶୁରଙ୍କର ପ୍ରାଣ ନେଲ ହରି। ଜଗତ ଭୟ କରଇ ତାହାଙ୍କ ଗୋସତି। ବିଷ୍ଣୁ ଯୁଦ୍ଧ କରି ଯା ପାଖରେ ହାରି ଯାଆନ୍ତି। ରଣେ ସମକକ୍ଷ ତାଙ୍କ ନୁହଁ ଇଟି ମୋହି। ପାଦରେ ଦଳି ମାରିଲ ତାଙ୍କୁ ଚାନ୍ଦ ମୁହିଁ। ତେଣୁ ତୁମ୍ଭରି ଚରଣେ ଲାଗିଛି ରକତ। ଜବା ପୁଷ୍ପ ପରି ପଦ ଦୁଇ ଦିଶୁଛି ତ। କଷ୍ଟ ହୋଇବାରୁ ବୃକ୍ଷ ତଳରେ ଶୋଇଲ। ଖୋଜି ପ୍ରବେଶୀ ତୁମ୍ଭଙ୍କୁ ଭେଟେ ରାମାବର। ଅନେକ ବାଧା ହୋଇଛି ତୁମ୍ଭଙ୍କୁ ରେ ସହି। ମଉଳିବା ପୁଷ୍ପ ପରି ଶରୀର ଦିଶଇ। ହୋଇଅଛି କାନ୍ତ ପୁଣି ତୁମ୍ଭେ ଅବସନ୍ନ। ନିଶ୍ୱାସ ପବନ ବହୁ ଅଛି ଘନ ଘନ। ଦେଖି କରି ମନେ ଦୁଃଖ ହୋଇଲା ଗୋସହି। ନିଦ୍ରା ନ ଭାଙ୍ଗି ସେବି ଯେ ତବ ପାଦ ଦୁଇ। କିଛି ନ ଭାବ ସଜନୀ ମନରେ ତୋହର। ଦୁହେଁ ଏକ ଅଙ୍ଗ ଭିନ୍ନା ଭିନ୍ନ ନାହିଁ ଆର। ପଦ୍ମ କରେ ମାତାଙ୍କର କୁଞ୍ଚିତ କୁଣ୍ଡଳ। ଆଉଁସି ଦିଅନ୍ତି ବାସି ଜଗତ ଠାକୁର। ପ୍ରକୋବିମ୍ବ ଓଷ୍ଠେ ସୁଖେ ଚୁମ୍ବନ ଦିଅନ୍ତି। ହରସରେ ପଚାରନ୍ତି ତାଙ୍କୁ ପଶୁପତି। କୁହ ସତୀ ରାଣୀ କିସ ଦରକାର ତୁମ୍ଭର। ଯୋଗାଇଣ ଦେବୀ କୁହ ନ କରି ଉଛୁର। ଶଙ୍କରୀ କହନ୍ତି ନାଥ ଶୁଣ ମୋ ବଚନ। ମନୋରଥ ଯେବେ ମୋର କରିବ ପୂରଣ। ସୁଚିତରେ ଦିଅ ଯାହା ମାଗୁଅଛି ମୋହି। କହିବା ବଚନ କେବେ ନ ଦେବ ଫେରାଇ। ଲୋଡ଼ା ନାହିଁ ପ୍ରଭୁ କେବେ ଆନବର ମୋର। ଯୁଗେ ଯୁଗେ ଲୋଡ଼ିବେ ଚରଣ ଯେ ଯୁଗଳ। ବଞ୍ଚିତ କରିବ ନାହିଁ କେବେ ପ୍ରାଣନାଥ। ଆନକାରୀ ନ ଘେନିବ ବସ କର ଦତ୍ତ। ଲୋଡ଼ ଇଏ ପରି କର ଏ ଦାସୀ ତୁମ୍ଭର। ପ୍ରାଣେଶ୍ୱର ଦାନ କର ମୋତେ ଏହି ବର। ସୁଚିତେ ଅସ୍ତୁ ବୋଲିଣ ଶଙ୍କର କହିଲେ। ତୁମ୍ଭେ ଜିଣି ଅଛ ବାନ୍ଧି ଭକତି ଡୋରିରେ। ତୁମ୍ଭେ ଶକ୍ତି ଶିବ ମୋହି ଅଟରେ ସୁନ୍ଦରୀ। ଶକ୍ତି ବିନେ ଶଙ୍କର କି କ୍ଷଣେ ବଞ୍ଚି ପାରି। ଶାକମ୍ଭରୀ ଶାବଙ୍କର ଶୁଣି ଏହି ଗୀର। ଆନନ୍ଦେ ଲୋଟି ପଡ଼ିଲେ ଚରଣ ତଳର। ଉଠି ଯୋଡ଼ି ହସ୍ତେ ଉଭା ହେଲେ ମହାମାଇ। ତୃଷାରେ ପରାଣ ମୋର ହେଉଅଛି ଦହି। ଜାଳ ଦେଇ ରକ୍ଷା କର ଏ ମୋର ପରାଣ। ଛାଡ଼ି ଯିବ କାନ୍ତ ନିଶ୍ଚେ ଏଠାରେ ଜୀବନ। ଦଣ୍ଡେ ସ୍ଥିର ହୁଏ ଦେବୀ କରନ୍ତି ଶଙ୍କର। ସୁଶୀତଳ ଜଳ ଦେବୀ ନୁହଁ ଗୋ ସ୍ଥିର। ବୁଝି ନେତ୍ର ଦୁଇ ତହିଁ ଜଗତ ଠାକୁର। ସୁମରିଲେ ଆସିବାକୁ ତାଙ୍କରି ତ୍ରିଶୂଳ। ଶୂଳ ହସ୍ତେ ପ୍ରବେଶିଲା ଆଦେଶ ପାଇଣ। ଆଲୋକିତ ତା ତେଜରେ ହୋଇଲା କାନନ। ସେ ଆୟୁଧକୁ ଧରିଣ ଦେବ ପଞ୍ଚାନନ। ଫୁଟାଇଲେ ପର୍ବତକୁ ଶୂଳ ପ୍ରହାରିଣ। ଭେଦିଣ ପର୍ବତ ଝରେ ସୁନିର୍ମଳ ପାଣି। ଦୁଗ୍ଧ ଫେନ ପରି ଜଳ ଦୀର୍ଘତତ କ୍ଷଣି। ସ୍ୱହସ୍ତରେ ସେ କୂପରୁ ଜଣକୁ ଆଣିଣ। ଦେବୀଙ୍କ ମୁଖରେ ଦେଲେ ଦେବ ସଂକର୍ଷଣ। କଣ୍ଠ ଓଷ୍ଠ ଶୁଖିଲା ଯେ ଜିହ୍ୱା ତାହାଙ୍କର। ଅଠା ଅଠା ଲାଗୁଥିଲା ନ ପିଇଲେ ଜଳ। ଜଳପାନ କରି ମାତ ତୃପତି ଲଭିଲ। ଦିଅ ଦିଅ ଜଳ ମାତ ନେତ୍ରରେ ଠାରିଲେ। ଅଞ୍ଜଳି ଭରିଣ ଜଳ ଠାକୁର ଦିଅନ୍ତି। ମନ ଆନନ୍ଦରେ ଦେବୀ ପାନ କରୁଥାନ୍ତି। ତୃଷା ନିବାରଣ ହେଲା ଯହୁ ମାତାଙ୍କର। ଶ୍ରମ ତୁଟି ଗଲୁ ଅଙ୍ଗୁ ବିଶ୍ୱ ମାତାଙ୍କର। ପ୍ରଭୁଙ୍କ ଶ୍ରୀମୁଖ ଚାହିଁ କହନ୍ତି ବଚନ। ଏଥର ହେ ପ୍ରଭୁ ମୁହିଁ କରିବି ସ୍ନାନ।
ଅସୁର ବିନାଶ ଶୁଣି ତ ଅଙ୍ଗେ ଲାଗିଛି। ସ୍ନାନ କରି ଶୌଚ ହେବା ପାଇଁ ଯେ ଭାବୁଛି। ଆନନ୍ଦିତ ହେ ପ୍ରଭୁ ଦେବ ଯେ ପଞ୍ଚାନନ। ଯାଇଛ ଶୀଘ୍ର ଯାଇଣ କର ଗୋ ସ୍ନାନ। ବେନି ଜଳ ଜଳ ମଧ୍ୟେ ପଶିଲେ ସେ ଯାଇ। ସ୍ନାନ କରିଲେ ସେ ଜଳେ ଆନନ୍ଦିତ ହୋଇ। ଜଳ କ୍ରୀଡ଼ା କୌତୁକ ସାରି ବାହାରିଲେ। ବାସ ପିନ୍ଧିବାକୁ କୂଳେ ମିଳିଲେ ବହନ। ଚ୍ୟୁତ ବୃକ୍ଷ ମୂଳେ ମାତ ଉଭା ହେଲେ ଯାଇ। ଶୁଦ୍ଧ ସୁବର୍ଣ୍ଣ ପରି ଯେ ଅଙ୍ଗ ଦିଶୁଥାଇ। ପିନ୍ଧିଛନ୍ତି ମାଦୋଦା ଅଙ୍ଗରେ ବସନ। ଶରୀରର କାନ୍ତି ଫୁଟି ଦିଶେ ଶୋଭାବନ। ନିଜ ଶରୀର ଦେଖିଣ ଲଜ୍ଜା ମନେ ପାଇ। ମୁଖ ପୋତିଣ ବସିଲେ ତହିଁ ମହାମାଇ। ପବନକୁ ମନେ ମନେ ସୁମରଣା କଲେ। ବସ୍ତ୍ର ଆଣିଣ ପବନ ତାଙ୍କ ପାଶେ ଦେଲେ। ଶାଢ଼ୀ ଗୋଟି ମାତା ତହୁଁ ପରିଧାନ କଲେ। ଜଗତ ପିତାଙ୍କୁ ଆଡ଼ ନୟନେ ଚାହିଁଲେ। ଝର ଝର ପ୍ରଭୁଙ୍କର ଅଙ୍ଗରୁ ସଲିଳ। ବହି ପଡ଼ୁଛି କମ୍ପନ୍ତି ସେହି ଥର ଥର। ନିଜ ପଣତରେ ମାଏ ଜଳ ପୋଛି ଦେଲେ। ପଦ ଦୁଇ ପୋଛି ଦେଇ ଅଛି ଆନନ୍ଦରେ। ତତକ୍ଷଣେ ପଞ୍ଚାନନ ଦେହ ମାତାଙ୍କର। କେଶଗୁଚ୍ଛ ଝାଡ଼ି ଦେଲେ ଅତି ହରସର। ଅଗୁରୁ ଗନ୍ଧ ଚନ୍ଦନ କରିଲେ ଲେପନ। ମିଶାଇ ବୋଳିଲେ ଦେବୀ ଅଙ୍ଗରେ ବହନ। ଚନ୍ଦନରୁ କିଛି ମାତ ହସ୍ତରେ ଧରିଲେ। ଜଗତ ପିତାଙ୍କ ଅଙ୍ଗେ ଯତ୍ନେ ବୋଳି ଦେଲେ। ଏସନ ଯେବେ ନିଜନ ଏହି ପରକାରେ। ଗମନ କରିଲେ ମାତ କୁଞ୍ଜର କୁଟୀରେ। ଏକଲିଙ୍ଗ ଆମ୍ର କୁଞ୍ଜ ପାରୁ ସେ ସ୍ଥାପିଲେ। ମନ୍ତ୍ର ପଢ଼ିଣ ତାହାଙ୍କୁ ପୂଜାର୍ଚ୍ଚନା କଲେ। ଆତ୍ମଲିଙ୍ଗ ଭୀମ କରିନଥିଲେ ପୂଜନ। ଏକମେଶ୍ୱର ନାମରେ ବିଦିତ ସୁଜନ। ଏକାମେଶ୍ୱରଙ୍କ ପଦ୍ମ ଚରଣ ଧ୍ୟାଇଣ। ଦୀନ ବୁଦ୍ଧିମନ୍ତ ରଚେ ଶିବଙ୍କ ପୁରାଣ।